ତୁମେ କେବେ ଭାବିଛ କି, ଯଦି ଅବ୍ରାହମ ହାରିଯାଇଥାନ୍ତେ, ତେବେ ସେ ପ୍ରତିଜ୍ଞା କରାଯାଇଥିବା ପୁଅକୁ ପାଇପାରୁଥାନ୍ତି କି? ଯଦି ହନ୍ନା ଚୁପ୍ ରହିଯାଇଥାନ୍ତି, ତେବେ ସମୁଏଲ ଜନ୍ମ ନେଇପାରୁଥାନ୍ତି କି? ତାହେଲେ ତୁମେ କାହିଁକି ଭାବୁଛ ଯେ ତୁମର ପ୍ରାର୍ଥନା ବ୍ୟର୍ଥ ହେବ? ହନ୍ନା ବହୁ ବର୍ଷ ଧରି ସନ୍ତାନହୀନ ଥିଲେ। ଲୋକେ ତାଙ୍କୁ ହସୁଥିଲେ, ତାଙ୍କ ହୃଦୟ ଭାଙ୍ଗି ଯାଇଥିଲା, କିନ୍ତୁ ସେ ହାରି ନଥିଲେ। ପ୍ରତିବର୍ଷ ସେ ମନ୍ଦିରକୁ ଯାଇଥାନ୍ତି, ଲୁହରେ କାନ୍ଦୁଥିଲେ ଏବଂ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଗୋଟେ ଦିନ ସେ ପ୍ରତିଜ୍ଞା କଲେ, "ହେ ପ୍ରଭୁ, ଯଦି ତୁମେ ମୋତେ ଗୋଟେ ପୁଅ ଦେବ, ତାହେଲେ ମୁଁ ତାକୁ ତୁମ ସେବାରେ ସମର୍ପଣ କରିଦେବି।" ଏବଂ ସେହିପରି ହେଲା। ପରମେଶ୍ୱର ତାଙ୍କ ପ୍ରାର୍ଥନା ଶୁଣିଲେ ଏବଂ ସମୁଏଲଙ୍କ ଜନ୍ମ ହେଲା, ଯିଏ ଇସ୍ରାଏଲର ମହାନ ଭବିଷ୍ୟଦ୍ବକ୍ତା ହେଲେ। ପ୍ରଭୁ ଯୀଶୁ କହିଥିଲେ, ମାଥିଉ ଅଧ୍ୟାୟ 7 ପଦରେ, "ମାଗ, ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ; କଟକଟା, ତୁମ ପାଇଁ ଖୋଲାଯିବ। କାରଣ ଯିଏ ମାଗେ, ସେ ପାଏ; ଯିଏ ଖୋଜେ, ସେ ମିଳେ; ଯିଏ କଟକଟାଏ, ସେହି ଜଣଙ୍କୁ ଖୋଲାଯାଏ।" ତୁମ୍ଭର କାହାର ପୁଅଟିଏ ଅଛି କି? ଯଦି ତୁମ୍ଭ ପୁଅ ରୋଟି ଖଣ୍ଡିଏ ମାଗେ, ତୁମ୍ଭେ କ'ଣ ତାକୁ ପଥରଟିଏ ଦବେ? କିମ୍ବା ଯଦି ସେ ମାଛ ମାଗିବେ, ସେ ତାଙ୍କୁ ସାପ ଦେବ? ତେଣୁ ଯଦି ତୁମେ ମନୁଷ୍ୟ ଖରାପ ହୋଇଥାଇ ତଥାପି ତୁମ ସନ୍ତାନମାନଙ୍କୁ ଭଲ ଜିନିଷ ଦେବାକୁ ଜାଣ, ତାହେଲେ ତୁମ ସ୍ୱର୍ଗୀୟ ପିତା ତାଙ୍କୁ ମାଗୁଥିବା ଲୋକଙ୍କୁ ଭଲ ଜିନିଷ ଦେବେ ନାହିଁ କି? ପ୍ରଭୁ ଯୀଶୁ ଆମକୁ ଶିଖାନ୍ତି, ନିରନ୍ତର ମାଗିବା, ଖୋଜିବା ଏବଂ କଟକଟାଇବା ବ୍ୟର୍ଥ ହୁଏ ନାହିଁ। ହନ୍ନା ମାଗିଲେ, ସେ ପାଇଲେ। ଅବ୍ରାହମ ଅପେକ୍ଷା କଲେ, ସେ ଇସାକ ପାଇଲେ। ଶିଷ୍ୟମାନେ ପ୍ରାର୍ଥନାରେ ଲାଗିଥିଲେ, ସେମାନେ ପବିତ୍ର ଆତ୍ମା ପାଇଲେ। ଅର୍ଥାତ୍ ପରମେଶ୍ୱର ଆମର ପ୍ରତ୍ୟେକ ଡାକକୁ ଶୁଣନ୍ତି, କିନ୍ତୁ ନିଜ ସମୟରେ ଏବଂ ନିଜ ପ୍ରକାରରେ ଉତ୍ତର ଦିଅନ୍ତି। ବିଳମ୍ବ ହୁଏ, କିନ୍ତୁ ଇନକାର ହୁଏ ନାହିଁ। ଯଦି ହନ୍ନାଙ୍କ ପ୍ରାର୍ଥନା ଶୁଣାଗଲା, ଯଦି ଅବ୍ରାହମଙ୍କ ବିଶ୍ୱାସ ଫଳ ପ୍ରଦାନ କଲା, ତାହେଲେ ତୁମର ମାଗିବା, ଖୋଜିବା ଏବଂ କଟକଟାଇବା ବ୍ୟର୍ଥ ହେବ ନାହିଁ। କେବଳ ହାର ନଥିବ, କାରଣ ସ୍ୱର୍ଗୀୟ ପିତା ତୁମକୁ ସେହି ଦେବେ ଯାହା ତୁମ ପାଇଁ ସର୍ବୋତ୍ତମ।